ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବି ରୁଟିରେ ଏହିପରି ବନେଇକି ଖାଇଛନ୍ତି କି ନାହିଁ? ଯଦି ଖାଇନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗେ ଖାଇବାକୁ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ଆଉ ଏଇଟା ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍। ବହୁତ ଟେଷ୍ଟି, ୟମି, ପୁରା ବହୁତ ବଢ଼ିଆ ଲାଗେ। ପ୍ରଥମେ ଆମେ ରୁଟିକୁ ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ ଟିକେ ଏମିତି ଆପଣ ବି କାଟିଦେବେ ତାକୁ। କାଟିକି ତାକୁ ଆମେ ଏବେ ରୋଲ୍ କରିକି ଷ୍ଟିକ୍ ମାଧ୍ୟମରେ ତାକୁ ଆମେ ଏବେ ଠିକ୍ କରିଦେବା। ସବୁ ରୁଟି ଗୁଡ଼ିକ ଆମେ ଏମିତି ରୋଲ୍ କରିକି ତା ମଝିରେ ଆମେ ଏବେ ଷ୍ଟିକ୍ ଦେଇଦେବା। ତାପରେ ଆମେ ତାକୁ ଏବେ ତେଲରେ, ତେଲ ଗରମ କରିଦେଇଛି ମୁଁ, ଏବେ ତାକୁ ଫ୍ରାଏ କରିଦେଇଛି। ଦେଖନ୍ତୁ, ଏଠି ଲୋ ଫ୍ଲେମ୍ ରଖିବେ ଗ୍ୟାସ୍କୁ। ହାଇ ଫ୍ଲେମ୍ ରଖିଲେ ଆମର ରୁଟିଟା ନା ଶୀଘ୍ର ପୋଡ଼ିଯିବ। ତ କହିବେନି କି ସେଠୁ ଆପଣ ରୁଟିଟା କେମିତି ପୋଡ଼ିଗଲା ବୋଲି। ଲୋ ଫ୍ଲେମ୍ ରଖିବେ। ତାପରେ ତାକୁ ସବୁ ଛାଣି ସାରିଲା ପରେ ଆମେ ଷ୍ଟିକ୍ ଗୁଡ଼ାକ କାଢ଼ିଦେବା। ଏବେ କିଛି କଢ଼େଇରେ ତେଲ ଗରମ କରି ସେଥିରେ ପିଆଜ, କଞ୍ଚା ଲଙ୍କାକୁ ଦେଇଦେବା। ଆଉ ଏବେ ଏଥିରେ କିଛି କାଶ୍ମୀର ଲଙ୍କା ଆଉ ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ପକାଇଦେବା। ଲୁଣ ପକାଇ ତାକୁ ଆମେ ଏବେ ମିକ୍ସ କରିକି ସେଥିରେ କିଛି ଚାଟ୍ ମସଲା, ଗରମ ମସଲା ଆଉ ସେଜୱାନି ଚଟଣି ଟିକେ ପକାଇଦେବା। ସେଜୱାନି ଚଟଣି ପକାଇ ସାରିଲା ପରେ ଏଥିରେ ଆମେ ଟମାଟୋ ସସ୍ ଟିକେ ଆଡ଼୍ କରିବା। ଟମାଟୋ ସସ୍ ଦେଇ ଦେଇକି ତାକୁ ଆମେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆମେ ହାଲକା ଟିକେ ପାଣି ଦେବା, କାରଣ ରୁଟିଟା ନା, ନହେଲେ ସେଇଟା ବହୁତ ଆମର ଶୁଖା ଶୁଖା ହେଇଯିବ, ଭଲ ଲାଗିବନି। ତ ପାଣି ଦେଇକି ରୁଟିକି ଆମେ ପକାଇଦେବା। ରୁଟିକି ପକାଇକି ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଉପରେ ଧନିଆ ପତ୍ର ବି କିଛି ପକାଇ ଦେଇଛି। କେତେ ଆମର ଏବେ ସ୍ୱାଦିଷ୍ଟ ରୁଟି ରୋଲ୍ ତିଆରି ହେଇଯାଇଛି। ଏଇ ନୂଆ ରେସିପି ଆପଣ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।